ଏମର୍ଜେନ୍ସି ଆଲଟେରମ୍ ତ ଏଇଟା ପ୍ରାୟ ସମସ୍ତଙ୍କ ପାଖରେ ହିଁ ଆଜି ଆସିଛି। ଓଡ଼ିଶାରେ ତ କେବେ ଆସିନଥିଲା, କିନ୍ତୁ ଓଡ଼ିଶାରେ ନୁହଁ ଇଣ୍ଡିଆରେ, ତ ଇଣ୍ଡିଆରେ ଫାଷ୍ଟ ଆଜି ହିଁ ଆସିଛି। ତ ଏଇଟା ଇଣ୍ଡିଆରେ ଏବେ ଷ୍ଟାର୍ଟ କରାଯାଇଛି, ତ ଏଇଟା ଫଟା ହେଇଛି। ତ ଏଇ ଏସ୍ଏମ୍ଏସ୍ଟା କ'ଣ ପାଇଁ ଆସେ, ତ ଏଇଟା ତୋର ପ୍ରାୟ ସମସ୍ତଙ୍କ ପାଖରେ ହିଁ ଆସିଛି, ମୋ ପାଖରେ ବି ଆସିଛି। ତ ଆଜି ଏଇଟା ଏସ୍ଏମ୍ଏସ୍ଟା ଆଜି ମୋ ପାଖରେ ଆସିଲା। ତ ଏଇଠି ଡେଟ୍ ବି ଲେଖା ଅଛି, ଦେଖ 25/10/2023। ତ ସମସ୍ତଙ୍କ ପାଖରେ ଏମିତି ହିଁ ଥିବ, ତ ମୋ ପାଖରେ ବି ଏମିତି ଅଛି। ତ ଯେତେବେଳେ ଏଇ ଏସ୍ଏମ୍ଏସ୍ଟି ଆସିଲା ମୋ ଫୋନ୍କୁ, ତ ମୋ ଫୋନ୍ଟି ଏମିତି ଭାଇବ୍ରେସନ୍ ଲାଗିଲା ଆଉ ବିପ୍ ସାଉଣ୍ଡ ହେଲା। ତ ବିପ୍ ସାଉଣ୍ଡ ହେଇକି ମାନେ ଏମିତି ବିପ୍ ସାଉଣ୍ଡ ହେଲା, ଯେମିତିକି ଏମର୍ଜେନ୍ସି ପରେ ଆମ୍ବୁଲାନ୍ସ ପରେ ଏମିତି ସାଉଣ୍ଡ ଆସିଲା, ଆସିକି ତାପରେ ଏମିତି ବିପ୍ ସାଉଣ୍ଡ ହେଲା ଆଉ ଭାଇବ୍ରେସନ୍ ହେଲା, ଫୋନ୍ଟା ଓହ୍ଲେଇବାରେ ଲାଗିଲା। ତ ମୁଁ କିଛି ସମୟ ପାଇଁ ମୋ ଫୋନ୍ଟା ଧରିଲି ନାହିଁ, ଆଉ ଧରିଲି ନାହିଁ। ଏମିତି ମାନେ ଟିକେ ଭୟ ଲାଗିଲା କି ଫାର୍ଷ୍ଟ ଟାଇମ୍ ଏମିତି ଆସିଛି ମୋ ଫୋନ୍ରେ, ତ କେବେ ଆସିପାରେ ନା ଏମିତି, ତ ଆଜି କ'ଣ ପାଇଁ ଆସିଛି। ତ ଏଇଟା ଭାରତ ସରକାରଙ୍କ ଦ୍ୱାରା ଏଇ ସିଷ୍ଟମଟା ଫଟାଇଛି। ତ ଏଇଟା ଟ୍ରାଏ କରାଯାଇଛି, ଏଇଟା ପରୀକ୍ଷଣ କରାଯାଇଛି କି ଏଇଟା କ'ଣ ପାଇଁ କରାଯାଇଛି। କାହିଁକିନା ଏଇଟା ଯେତେବେଳେ ଆମକୁ ଯଦି ଆଗରୁ ଯଦି କିଛି ବିପତ୍ତି ସୂଚନା ଦିଆଯିବ, ମନେକର କେଉଁଠି ଯଦି ଭୂମିକମ୍ପ ହେଉଛି, ତ ସେ ଭୂମିକମ୍ପ ଯଦି ଆସୁଛି, ଆମେ କେଉଁ ସ୍ଥାନକୁ ଗଲେ ଆମେ ସେଫ୍ଟି ରହିବା, ସୁରକ୍ଷିତ ରହିବା, କିମ୍ବା ବର୍ଷା ଯଦି ଆସିଛି ତାହେଲେ ଆମେ କେମିତି ସୁରକ୍ଷିତ ରହିବା। ତ ଏମିତି କିଛି ଆଗରୁ ଯଦି କିଛି ଅସୁବିଧା ଯଦି ହୁଏ, ତ ସେଇଟାକୁ ଆଗରୁ ଆମକୁ ଏଇ ମାଧ୍ୟମରେ ବା ଏମର୍ଜେନ୍ସି ଆଲଟେରମ୍ ଏଇ ସାହାଯ୍ୟରେ ଆମକୁ ଭାରତ ସରକାର ମାନେ ଡିଟେଲ୍ସରେ ଜଣେଇଦେବେ। ତ ଏସ୍ଏମ୍ଏସ୍ କରିଦେବେ ଏମିତି ଏମର୍ଜେନ୍ସି ଆଲଟେରମ୍ ସାହାଯ୍ୟରେ, ଯେମିତି ଏବେ ସମସ୍ତଙ୍କ ପାଖକୁ ଏଇ ଏମର୍ଜେନ୍ସି ଆଲଟେରମ୍ ତ ଯାଇଛି। ତ ଠିକ୍ ସେହିପରି ଆଗକୁ ମଧ୍ୟ ଏମିତି ଏଇଟା ପରୀକ୍ଷଣ ଖାଲି କରାଯାଇଛି। ଯଦି କେଉଁଠି ଯଦି ବିପତ୍ତି ଘଟିବାର ଥିବ, ତ ଆଗରୁ ସୂଚନା ଆମକୁ ଯୋଗାଇ ଦେବା ପାଇଁ ଏଇ ଆଲଟେରମ୍ ବା ଏମର୍ଜେନ୍ସି ଆଲଟେରମ୍ଟି ସମସ୍ତଙ୍କ ପାଖକୁ ଫଟାଯାଇଛି। ତ ସମସ୍ତଙ୍କ ପାଖକୁ ଯାଉଛି କି ନାହିଁ ବୋଲି ଏଇଟା ଟେଷ୍ଟିଂ କରାଯାଇଛି। ତ ଏଇଟା ଭାରତ ସରକାରଙ୍କ ଦ୍ୱାରା ହିଁ ଏଇଟା ଟ୍ରାଏ କରାଯାଇଛି, ପରୀକ୍ଷଣ କରାଯାଇଛି। କିଛି ଡରିବାର ଆବଶ୍ୟକତା ନାହିଁ କି ଆପଣଙ୍କର ଫୋନ୍ର ଡାଟା ଫାଟା କି ଏମିତି କୌଣସି ଜିନିଷ ବି ଏଇଟା ନେବନି, ଖାଲି ଏଇଟା ଖାଲି ପରୀକ୍ଷଣ କରାଯାଇଛି। ତ ବାହାରେ ତ ଏଇଟା ଟ୍ରାଏ କରାହେଇଥିଲା, କିନ୍ତୁ ଆମ ଇଣ୍ଡିଆରେ ଆମ ଓଡ଼ିଶାରେ ଏଇଟା ଫାଷ୍ଟଲି ଏଇଟା ଟ୍ରାଏ କରାହେଇଛି କି ସମସ୍ତଙ୍କ ପାଖକୁ ଯାଉଛି ବା ନ ଯାଉଛି ବୋଲି ଏଇଟା ପରୀକ୍ଷଣ ଖାଲି କରାହେଇଛି, କି ଡରିବାର କିଛି ଆବଶ୍ୟକତା ନାହିଁ। ତ ଏଇଟା ଆମେ ଓଡ଼ିଶାର, ତେଣୁ ଆମକୁ ଓଡ଼ିଆରେ ଏଇ ଏସ୍ଏମ୍ଏସ୍ଟି ଆସିଛି। ତ ଏଇଠି ଲେଖା ବି ହେଇଯାଇଛି, ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା। ତ ଏଇଟା ଆମ ଭାରତ ସରକାରଙ୍କ ଦ୍ୱାରା ହିଁ ଗଠିତ। ଆଉ ଯଦି ଆମେ ବାହାରେ ଯଦି ଯେଉଁମାନେ ଅଛନ୍ତି, ତ ଇଣ୍ଡିଆ ବାହାରେ ଯେଉଁଟା ଆମେ ଓଡ଼ିଶାର, ତେଣୁ ଆମକୁ ଓଡ଼ିଆରେ ଏସ୍ଏମ୍ଏସ୍ ଆସିଛି। କିନ୍ତୁ ଆମେ ବାହାରେ ଯଦି ଯେଉଁମାନେ ରହୁଛନ୍ତି, ତ ସେମାନେ ଇଂଲିଶରେ ବା ହିନ୍ଦୀରେ ସମସ୍ତଙ୍କୁ ଆସିପାରେ। ଆମେ ଓଡ଼ିଆ, ତ ଆମକୁ ଓଡ଼ିଆରେ ଏସ୍ଏମ୍ଏସ୍ ଆସିଛି। ତ ଏଇ ଏମର୍ଜେନ୍ସି ଆଲର୍ଟ ପାଇଁ କୌଣସି ଡରିବାର ଆବଶ୍ୟକତା ନାହିଁ। ଆମକୁ ଆଗରୁ କେମିତି ସୂଚନା ମିଳିବ, ଯଦି ଆଗକୁ କିଛି ବିପତ୍ତି ଆସୁଛି, ତ ତାରୁ ଆମେ କେମିତି ସୁରକ୍ଷା ପାଇବା, ସେ ବିଷୟରେ ଆମକୁ ଜଣାଯିବ ବୋଲି ଏଇ ଆଲାର୍ମ ବା ଏମର୍ଜେନ୍ସି ଆଲର୍ଟଟା ଆମକୁ ଏଇଟା ଯୋଗାଇ ଦିଆଯାଉଛି, ତ ଆଗରୁ ସୁରକ୍ଷା ଦେବା ପାଇଁ। ତ ଆଜିର ଭିଡ଼ିଓଟି ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ସହ ଯୋଡ଼ି ହେଇନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହ ଯୋଡ଼ି ହେଇଯାନ୍ତୁ, ପୁଣି ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।